মা ঘোড়া চড়ি আসিবে দুই ভাই, সত হেব মালিকা। ভক্ত বন্ধু, আমি মানে আলোচনা করুলে যাই ফুল মালিকাকে নেই, গোটি গোটে পদক নেই, আম্ভমানকর ভবিষ্য মালিকার কথাকে নেই আলোচনা। মালিকারে যাহা মহাপুরুষ কহুচন্তি গোটিয়ে পরে গোটিয়ে সত্য হয়ে চালিছে। আউ মালিকা যাহাকে ওলটাইলে কালিমা, কালিমা জীবনর নষ্ট করে দিয়ে। আউ অজ্ঞান রাস্তা আর জ্ঞান রাস্তাকে নেই যায়, অন্ধকার আলোক নিয়ে আউ জীবকে সতর্ক করে দিয়ে। আগকু বিপদ অছি এহা সূচনা করে দিয়ে। অন্যায় অত্যাচারক ছাড়ি পরপ্রতি শ্রদ্ধা স্নেহ ভালো পাইবার যোড়ি দিয়ে মালিকা। এ সুদী সজ্জন, আজি সেই যাইফুল মালিকার শিষ্য রামদাস সে গুরু অচ্যুত কহুচন্তি, বাবুরে ইয়ে জীব সেতবেলে মোহরে পড়ি যায়, ঈশ্বর কোণ ভুলি যায়, গর্ভ অবস্থায় তো অনেক সংকল্প করে আসতে, প্রভু এঠু জীবিত কেবল তো ভজন করিবি, কিন্তু ভজন ছাড়ি কেবল ভোজনরে মাতি যা। তেণু সে কোণ করে না মোহিত হয়ে যায়। আর মহাপুরুষ কহিলে সেই নর পতিত পামর হয়ে যায়, যে এ ঘোর সংসারে মাতি যাতে। যাই ফুল মালিকারে মহাপুরুষ অচ্যুত কৌচন্তি, কোণ সে পদ অতি সুন্দর পদরে কৌচন্তি, কলে ধন দ্বারা ঘর সুত, ধন দ্বারা ঘর সুত, এথিরে মোহিত যাহার চিত লো যাই ফুল, ভবে সে হুনর যে পতিত, ভবে সে হুনর যে পতিত, ভবে সে হুনর যে পতিত, ভবে সে হুনর যে পতিত। বলি মহাপুরুষ অচ্যুতানন্দ জি কি মহাপুরুষ অচ্যুত কৌচন্তি, ধন দ্বারা ঘর সুত আদরে যাহার মোহিত চিত হয়ে যাই থা, যাহার মন সবুজ পাই মো সংসার মো ঘর মো পরিবার এইভাবে ভাবে থাকে, সেই নর পতিত হয়ে যায়, অর্থাৎ তার পতন হয়ে যায়, মো ঘর মো ঘর মো সংসার মো পিলা ছুয়া। পচরা যাও যে কুচি মাই ফ্যামিলি, মাই হোম, মাই ডটর, মাই সন, মাই প্রপর্টি, তাকে পচরা যাও হু আর ইউ, তু কিয়ে, তার পরিচয় সে নিজে নিজের পরিচয় দেই পারে না, আর যে পরিচয় দিয়ে সে কেবল তার না কহে। আরে না তো তোর একইশিয়াকে দিয়া গলা, জনে কে তো না দেলা, তু কিয়ে, তু সে না রে পরিচিত হলু, প্রকৃতরে তু কিয়ে, জীব এ পর্যন্ত জানিনি সে কিয়ে, প্রকৃতরে আম্ভে কিয়ে। বড় সুন্দর ভাবরে কহিছন্তি এক সুন্দর গীতরে, প্রকৃতরে আমি কিয়ে, আমি কিয়ে, মু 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 আত্মা, মু আত্মা, মু আত্মা, মু দেহ নুহে, মু দেহ নুহে, মু কিয়ে, মু কিয়ে, মু কিয়ে, মু কিয়ে, সচিদানন্দ ভগবান কি প্রকৃতরে মু কিয়ে, মু আত্মা, মু আত্মা, মু দেহ নুহে, প্রকৃতরে মু কিয়ে যদি পচরা যায়, মু আত্মা, সেই চিরন্তনী সত্তা যিয়ে সে পূর্ণ ব্রহ্মরু ধরিছি, আর সংসার লীলা খেলা সরলা পরে স্থূল শরীরকে ছাড়ি দে বিদায় নবা। অভিনয় শেষ, পেন্ডাল লাইট বন্ধ, আমি শেষ। হে সুদী সজ্জন, সংসার ভিতরে আমি সমস্তে গোটি গোটি অভিনয় করুথিবা অভিনেতা, আউ যেতবেলে নাটকর শেষ দৃশ্য সরিগলা পরে যেমিতি কলাকার তা নিজ ঘরকু চালি আসে, বিদায় নেই যায়, পেন্ডাল ছাড়ি দিয়ে, আমি সেমতি সংসার ইয়ে মঞ্চকু ছাড়ি দেবা। ভক্ত বন্ধু, আউ মানুষ যে চরিত্রে থাকে সে চরিত্রকে যদি ফুটেই ন পারে, অভিনয় যদি তার ঠিক নহেলা, সেতবে সে লোকনিন্দিত হুয়ে, নির্দেশক তাকে গাড়ি করতে, আরে তোদের পঠাইলি,
ତୁ କ'ଣ କଲୁ, କ'ଣ ଡାଇଲଗ୍ କହିଲୁ, ମୁଁ କ'ଣ ଅଭିନୟ କଲୁ, ସବୁ ଭୁଲ। ଆଉ ଆମେ ଯଦି ଆମ ଚରିତ୍ରରେ ଭୁଲ ହେଇଗଲା, ସବୁ ଭୁଲ ହେଇଯା। ତେଣୁ ସେଥିପାଇଁ ଇଏ ଘର ସଂସାର ମୋହ ମାୟା, ଏଠି ଅଭିନୟ କର, ଭଲ ପାଅ ତ କେବଳ ପ୍ରଭୁଙ୍କୁ ଭଲ ପା। କିନ୍ତୁ ଭକ୍ତବନ୍ଧୁ, କଳିଯୁଗରେ ସବୁ ବିପରୀତ। ଆମେ ଯାହାକୁ ଦେଖାଣିଆ ଭଲ ପାଇବା କଥା, ତାକୁ ପ୍ରକୃତ ଭଲ ପାଉଛେ, ମନ ଦେଇକି ଭଲ ପାଉଛେ, ଝିଅ ପୁଅ ପରିବାର ଘର ମନ ଦେଇକି ଭଲ ପାଉଛେ। ଦେଖାଣିଆ ଭଲ ପାଇବା କିନ୍ତୁ ପ୍ରଭୁଙ୍କୁ ପାଉଛେ। କିନ୍ତୁ ଭକ୍ତବନ୍ଧୁ ଟିକେ ବଦଳେଇ ଦିଅନ୍ତୁ ନା, ମନ ଦେଇ ପ୍ରଭୁଙ୍କୁ ଭଲ ପାଆନ୍ତୁ, ଦେଖାଣିଆ ଭଲ ପାଇବା ପରିବାରକୁ ପାଆନ୍ତୁ। ପରିବାରକୁ ଭଲ ନ ପାଇଲେ ହେବନି, ଟିକେ ଦେଖାଣିଆ ଭଲ ପାଇବେ, ଯେହେତୁ ଅଭିନୟ ଆପଣ କରୁଛନ୍ତି ନା, ସେଇଭଳି ଭଲ ପାଇବା ପାଆନ୍ତୁ ନା। ଆଉ କାହିଁକିନା ଭାଗବତ ଅତି ସୁନ୍ଦର ଭାବରେ କହିଛନ୍ତି, ଓଡ଼ିଆ ଭାଗବତ କ'ଣ କହିଲେ, ପ୍ରକୃତରେ ଯେଉଁମାନେ ସଂସାର ଭିତରେ ଅତି ମୋହ ମାୟା ଏ ପରିବାର କରନ୍ତି, ସେମାନଙ୍କ ଅବସ୍ଥା କ'ଣ ହୁଏ ଜାଣିଛନ୍ତି ନା। ଭାଗବତ ଏକାଦଶ ସ୍କନ୍ଦ କ'ଣ କହିଲେ, ଅଧିକ ସଂସାର ସଙ୍ଗତେ ବିରତି ନ କରିବ ଚିତେ। ଗୋବିନ୍ଦ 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 ମଧୁଙ୍ଗି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ଭାଗବତ କହୁଛନ୍ତି, ଅଧିକ ସଂସାର ସଙ୍ଗତେ ବିରତି ନ କରିବ ଚିତେ, କଲେ କ'ଣ ହବ। ଭାଗବତ ପୁନଶ୍ଚ କହିଲେ, ଯଦି କରିବ ମୋହ ପାସ କପୋତ ପ୍ରାୟ ଜୀବନାସ। ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ବ୍ୟାଧ ଜାଲ ବସେଇଛି କପୋତକୁ ଧରିବ ବୋଲି, ହେଲେ କପୋତର ଦୁଇଟି ଛୁଆ, ଆଉ ଏ ଛୁଆଙ୍କୁ ଶିଖେଇ ଦେଇଗଲା ଜାଲରେ ବସିବନି, ଜାଲ ପଡ଼ିଥିଲେ ଏଇ ଜାଲରେ ବସିବନି, ଜାଲରେ ବସିବନି, ଲୋଭରେ ପଡ଼ିବନି, ଲୋଭରେ ପଡ଼ିବନି। କପୋତ ଛୁଆ ତାକୁ ଘୋଷିଲେ, ଜାଲରେ ବସିବୁନି, ଜାଲରେ ବସିବୁନି, ଦେଖିଲା ଜାଲରେ ବସିକି କହୁଛନ୍ତି ଜାଲରେ ବସିବୁ। ଆମେ ଖାଲି ଘୋଷିଲେ ହେବନି, କାର୍ଯ୍ୟରେ ପରିଣତ ପଡ଼ିବ, ଭଲ କର୍ମ କରିବା, ଭଲ କର୍ମ କରିବା, ଦେଖିଲା ବେଳକୁ ସବୁ ଖରାପ କର୍ମ କରିବା, ଘୋଷିଲେ ହେବନି ଭଲ କର୍ମ କରିବା। ତେଣୁ ଏ ଛୁଆ ଦୁଇଟା ପଡ଼ିଗଲେ ଜାଲରେ, ଶେଷକୁ ମାଆ ଯେତେବେଳେ ଆସିଲା, ଆରେ ହେ ମୋ ଛୁଆ ପଡ଼ିଗଲାଣି, ମୁଁ ଆଉ ବଞ୍ଚିକି ଲାଭ କ'ଣ, ସିଏ ବି ଜାଲକୁ ଡେଇଁ ପଡ଼ିଲା। ବ୍ୟାଧ କହିଲା, ଯାହା ହଉ, ଦୁଇଟା ଜାଲରେ ପଡ଼ିଥିଲେ, ତୃତୀୟ ଆପେ ଆପେ ପଡ଼ିଲା। କିଛି ସମୟ ପରେ ପୁଣି ଦେଖିଲା ବେଳକୁ ନିଜେ କପୋତ ଆସି ପହଞ୍ଚେଇଲେ, କପୋତି ଜାଲରେ ପଡ଼ିଛି, ଛୁଆମାନେ କହିଲା ହା, ମୋ ସଂସାର ଯେତେବେଳେ ଜାଲରେ ପଡ଼ିଗଲାଣି, ମୁଁ ବଞ୍ଚିକି ଲାଭ କ'ଣ, ସିଏ ହା ହା କହିକି ଜାଲକୁ ଡେଇଁ ପଡ଼ିଲା। ବ୍ୟାଧ କହିଲା, ଧନ୍ୟ ଏ ସଂସାର, କପୋତର ସ୍ନେହ, ଇଏ ଗୋଟିଏ ପାଇଁ ଆଇଥିଲି, ଦେଖିଲା ଚାରି ଚାରି ଯାହା ମୋ ଜାଲରେ ପଡ଼ିଗଲେ, ବଢ଼ିଆ ହେଲା। ତେଣୁ ଯଦି କରିବ ମୋ ପାସ କପୋତ ପ୍ରାୟ ଜୀବନାଶ, କପୋତ ଭଳି ଆପଣମାନେ ପରିବାର ସହ ନାଶ ଯିବେ। ଏ ସୁଧୀ ସଜ୍ଜନ, ଗୃହ ସଂସାର ପରିବାର ଭିତରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଯିଏ ପ୍ରବେଶ କରିଯାଏ ସେ ଏତେ ମୋହରେ ପଡ଼ିଯାଏ, ସେଇ ନର ପତିତ ହୋଇଯାଏ। ଆଉ ହେ ସୁଧୀ ସଜ୍ଜନ, ଆଉ କଳିଯୁଗରେ ଆପଣଙ୍କୁ ଜ୍ଞାନ ଦେଲାବାଲା ସାଧୁ, ଜ୍ଞାନ ଦେଲାବାଲା ବ୍ରାହ୍ମଣ, ସେମାନମାନଙ୍କ କର୍ମ ମଧ୍ୟ ବିଚଳିତ ହୋଇଯିବ, ଜ୍ଞାନୀମାନେ ହେବେ ବାଟ ବଣା, ଆଚରଣ କ'ଣ ରହିବ ତାଙ୍କର। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଯାଇ ଫୁଲ ମାଳିକାରେ ଭକ୍ତବନ୍ଧୁ ମନେ ରଖିଥାନ୍ତୁ। କ'ଣ କହିଲେ, କହିଲେ ସାଧୁର ପୋଷାକ ଧରି, ସାଧୁର ପୋଷାକ ଧରି, ସାଧୁର ପୋଷାକ ଧରି, ସାଧୁର ପୋଷାକ ଧରି, ଅସାଧୁ ଠକିବେ ମିଥ୍ୟା ଚରିଲୋ ଯାଇ ଫୁଲ, ରାମ ଜାଣିଥା ତୁ ହେତୁ କରି, ରାମ ଜାଣିଥା ତୁ ହେତୁ କରି, ରାମ ଜାଣିଥା ତୁ ହେତୁ କରି, ରାମ ଜାଣିଥା ତୁ ହେତୁ କରି। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ଯାଇ ଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି, ସାଧୁର ପୋଷାକ ଧରି ଅସାଧୁ କର୍ମ କରିବା, ଆମେମାନେ ପୂର୍ବରୁ ଆଲୋଚନା କରୁଥିଲେ ଭକ୍ତବନ୍ଧୁ ଏହା ଉପରେ। ଆଉ କଳିଯୁଗରେ ଭାବନା ଦେଖନ୍ତୁ, ଇଏ ପୋଷାକ କଥା ଆସିଲା ଯେତେବେଳେ, ଏ ସାଧୁର ପୋଷାକ ଛୋଟିଆ ନୁହେଁ, ସାଧୁ ତ ମହାନ, ସାଧୁର ପୋଷାକକୁ ମଧ୍ୟ ପ୍ରଣାମ। ଗୋଟିଏ ସାଧୁ ସିଏ କ'ଣ କରନ୍ତି, ଯେତେବେଳେ ସ୍ନାନ କରିବାକୁ ଆସନ୍ତି, ତାଙ୍କ ଦେହରେ ଅନେକ ଚଢ଼େଇ ଆସିକି ଦେହ ଯାକ ବସନ୍ତି, ସତ୍ୟ ଘଟଣା ଇଏ, ଅନେକ ବସିଯାଆନ୍ତି, ସାଧୁ ଭାରି ଆନନ୍ଦ ହୁଅନ୍ତି।
ଚଢ଼େଇ ମାନଙ୍କୁ ଉତ୍ତମ ଭୋଜନ ଦିଅନ୍ତି ଆଉ ତାପରେ ସ୍ନାନ କରିକି ଯାଆନ୍ତି। ଏଇ ସମୟ ଭିତରେ ଏ କଥା ଗୋଟେ ବ୍ୟାଧ ଦେଖିଲା, ଶିକାରୀ ଜଣେ ଦେଖିଲା, କହିଲା ଆରେ ଗୋଟିଏ ଚଢ଼େଇକୁ ମାରିବା ପାଇଁ ଗୋଟେ ଗୋଟେ ଦିନ ଅପେକ୍ଷା କରିଯାଉଛି, ମୋତେ ଦେଖିଲା ମାତ୍ର କେମାନେ ଉଡ଼ି ପଳେଇ ଯାଉଛନ୍ତି। ଏ ସାଧୁ ଦେହରେ କ'ଣ ଏମିତି ଅଛି, ଏ ଚଢ଼େଇ ଗୁଡ଼ାକ ଦେହ ମୁଣ୍ଡ ସବୁ ଖୁନ୍ଦି ହେଇକି ବହୁଛନ୍ତି। ଦିନେ ଯାଇ ସାଧୁଙ୍କୁ ପଚାରିଲା, ସାଧୁ ପାଦ ତଳେ ପଡ଼ିଗଲା। ସାଧୁ ଯେ ପଚାରିଲା, ଆଜ୍ଞା ଆପଣଙ୍କ ଦେହରେ କ'ଣ ଅଛି? ନା ମୁଁ ଖାଇବାକୁ ଦେଉଛି, ଚଢ଼େଇ ଗୁଡ଼ାକ ଆସୁଛନ୍ତି। ବ୍ୟାଧ ସେଦିନ ପଳେଇଗଲା, ଉଳାଏ ଖାଇବାକୁ ଧରିକି ଆସି ପହଞ୍ଚିଗଲା। ଚଢ଼େଇମାନଙ୍କୁ ଦେଲା, ଚଢ଼େଇମାନେ କେହି ଛୁଇଁଲେନି। ଆକୁ ତ ଦେଖୁ ଦେଖୁ ଡରିକି ପଳେଇଲା, ଆଉ ଚଢ଼େଇ କ'ଣ ଖାଇବେ। ପୁଣି ଯାଇକି ପହଞ୍ଚିଲା ସାଧୁଙ୍କ ପାଖରେ, କହିଲା ଆଜ୍ଞା ଆପଣ କହିଲେ ଖାଇବା ପକେଇଲେ ଆସିବ, କାହିଁକି ଏତେ ଖାଇବା ପକେଇଲେ ଗୋଟିଏ ବୋଲି କେହି ଚଢ଼େଇ ଆସିଲେନି। ସାଧୁ ହସିଲେ, କହିଲେ ଗୋଟେ କାମ କର, ମୋର ଯେଉଁ ଥୁଆ ହେଇଛି ପୋଷାକ ତାକୁ ତୁ ଆଜି ପିନ୍ଧେ। ନା କ'ଣ ହବ ନା ପିନ୍ଧିଆ କ'ଣ? ଇଏ ପୋଷାକ ପିନ୍ଧିଲା, ପଞ୍ଜାବୀ ଗଳେଇଲା, ଭେକବାହାନ ଧାରଣ କଲା, କାନ୍ଧରେ ଗୋଟେ ନାମମାଳା ପକେଇଲା। ସାଧୁ ଯେମିତି ଯାଇ ପହଞ୍ଚିଗଲା, ଯେମିତି ପହଞ୍ଚିଗଲା ଏଇ ସମୟରେ ଚଢ଼େଇ ଗୁଡ଼ାକ କୁଆଡ଼େ ଥିଲେ ସବୁ ମାଡ଼ି ଆସିଲେ, ହାତ ଯାକ ଗୋଡ଼ ଯାକ ବସିଲେ। ସାଧୁ କହିଛନ୍ତି, କହିଲେ ଆରେ ତୋ ପାଖରେ ତୋ ଶିକାରୀଟା, ଚଢ଼େଇକୁ କୌଣସି କଷ୍ଟ ଦେବୁ ନାହିଁ, ଆଉ ଯଦି କଷ୍ଟ ଦେବୁ ଅପରାଧୀ ହେବୁ। ଇଏ ଯେତେବେଳେ କ'ଣ ଘଟଣା ଘଟିଛି ହେ ସୁଧୀ ସଜ୍ଜନ, ଚଢ଼େଇ ଗୁଡ଼ାକ ସବୁ ଯେତେବେଳେ ସାଧୁ ଆସିଗଲେ କି ଏ ବସ୍ତ୍ରକୁ ଦେଖି ସବୁ ଦେହ ମୁଣ୍ଡ ଆସି ବସିଗଲେ। ଇଏ ତ ଆଉ ଲୋଭ ସମ୍ଭାଳି ପାରିଲାନି, କହିଲା ଆରେ ହେ ସାଧୁ କହିଥିଲେ ଯାହା ଆକୁ କଷ୍ଟ ଦେବୁ ନାହିଁ, କିନ୍ତୁ ଲୋଭ କେଉଁଠୁ ସମ୍ଭାଳି ହେଉଛି, ଗୋଟାଏ ଦୁଇଟାକୁ ଧରି ପକେଇକି ମୋଡ଼ିଦେଲେ ବେକ, ଦୁଇଟା ଚଢ଼େଇ ହେଲେ ଟିକେ ମାଂସ ହେଇଯିବ। ଇଏ ସମୟ ଭିତରେ ଧରି ପକେଇଲା ଦୁଇଟା, ମୋଡ଼ିଦେଲା ତା ବେକ, ଯେମିତି ମୋଡ଼ିଦେଇ ଅଖାରେ ପୁରେଇ ଦେଲା ଚଢ଼େଇକି, ଆଉ ସବୁ ଚଢ଼େଇଗୁଡ଼ା ଉଡ଼ିଆଟି କୁଆଡ଼େ ପଳେଇଗଲେ। ଯେମିତି ପଳେଇଗଲେ କହିଲେ ଯାହା ହଉ ଇଏ ସବୁଦିନ ଏଇ ବସ୍ତ୍ର ପିନ୍ଧିକି ଆସିବି। ତା ପରଦିନ ସେଇ ସାଧୁ ବସ୍ତ୍ର ପିନ୍ଧିକି ଆସିଲା, ଖାଦ୍ୟ ପକେଇଲା, ଆଉ ଗୋଟିଏ ବୋଲି ଚଢ଼େଇ ଆସିଲେ ନାହିଁ। ସାଧୁ ଯେତେବେଳେ ନିଜେ ଗଲେ ଚଢ଼େଇଙ୍କୁ ଡାକିଲା, ଆଉ ଗୋଟିଏ ବୋଲି କେହି ଚଢ଼େଇ ଆସିଲେନି। ସାଧୁ ସେ ଶିକାରୀକୁ ଡାକିଲେ, କହିଲେ କ'ଣ କଲୁ? ନା ଆଜ୍ଞା ଗୋଟେ ଭୁଲ ହେଇଯାଇଛି, ଆଉ କ'ଣ ନା ଭାରି ଲୋଭରେ ପଡ଼ିଗଲି, ଆଉ ସେଇଦିନଟା ଆଉ କେହି ଚଢ଼େଇ, ମୁଁ ଏକ ମୋଡ଼ି ଦେଇ। କହିଲେ ନା କ'ଣ କଲୁ ରେ ମୂର୍ଖ, ଆରେ ପୋଷାକର ତୁ ନିନ୍ଦା କରିଦେଲୁ, ଆଉ ଏ ପୋଷାକ ପିନ୍ଧି ଅନ୍ୟାୟ କର୍ମ କରିଥିବା ହେତୁ ଏ ଚଢ଼େଇ ଗୁଡ଼ାକ ଆଉ ତୋ ପାଖକୁ ଆସିବେନି ରେ। ତା ଭିତରେ ପୋଷାକ ପିନ୍ଧିଲେ ଭିତରେ ଦୟା ଆସେ ବୋଲି ଏ ଚଢ଼େଇ ଗୁଡ଼ାକ ଜାଣିଛନ୍ତି ଏଠି ଆମେ ସୁରକ୍ଷିତ, କିନ୍ତୁ ଦେଖିଲା ବେଳକୁ ଏଇ ପୋଷାକ ପିନ୍ଧି ଏଡ଼େ ଅପକର୍ମ ତୁ କଲୁ, ଜୀବହତ୍ୟା କଲୁ, ହିଂସା କଲୁ, ଏ ପୋଷାକର ତୁ ନିନ୍ଦା କଲୁ। ଭକ୍ତ ବନ୍ଧୁ, ଆଜି ଦୁନିଆରେ ସେଇ ଘଟଣା ଘଟିଛି, ସାଧୁର ପୋଷାକ ପିନ୍ଧି କେତେ ଜଣ ଅସାଧୁ କର୍ମ କରିଥିବା ହେତୁ ଆଜି ଲୋକ ଲୋଚନରେ ଅନେକ ସାଧୁ ଯେଉଁମାନେ ସତ୍ୟ ନିଷ୍ଠାରେ ଥାଇ ମଧ୍ୟ ଲୋକ ନିନ୍ଦିତ ହେଉଛନ୍ତି, ଆଉ ଅନେକ ଲୋକ ସାଧୁମାନଙ୍କୁ ଘୃଣା ଚକ୍ଷୁରେ ଦେଖୁଛନ୍ତି। ଭାଇ ଏ ବି ସେଇଆ ହିଁ ତ ମମ, ସେ ଅମକ ବାବା ଧରା ପଡ଼ିଲା, ସମକ ବାବା ହେଇନଥିଲା କି? ସମକ ବାବା ସେ ଭିତରେ ପଶିନାହାନ୍ତି କି? ପ୍ରକୃତ ସାଧୁ ଆଜି ଏଇଭଳି ଅବସ୍ଥା ସଂସାର ଘଟିଛି, ଚଢ଼େଇ ଗୁଡ଼ିକ ସାଧୁଙ୍କ ପାଖକୁ ଯେମିତି ଆସିବା ପାଇଁ ଆଜି ନାରାଜ। ଆଜ୍ଞା ଇଏ ପ୍ରକୃତ ସନ୍ଥକୁ ମଣିଷ ଚିହ୍ନି ପାରେ ନା, କାହିଁକି ନା ଏ ଭଣ୍ଡ ଗୁଡ଼ାଙ୍କୁ ଦେଖିଦେଇ ଶିକାରୀକୁ ଦେଖିଦେଲା ପରେ ଯେମିତି ପ୍ରକୃତ ସାଧୁଙ୍କ ପାଖକୁ ଆଜି ଚଢ଼େଇ ଆସିଲେ, ଆଜି ପ୍ରକୃତ ସାଧୁଙ୍କ ସାନ୍ନିଧ୍ୟ ଆମେ ଲାଭ କରିପାରୁନୁ, ଆମେ ସମସ୍ତଙ୍କ ମନ ଭିତରେ ଗୋଟେ ଭଣ୍ଡ ବୋଲି ଭାବିଦେଇଛୁ। ଭକ୍ତ ବନ୍ଧୁ, ସାଧୁ ଅଛି ବୋଲି ସଂସାର ଅଛି, ଆମେ ଯାଇ ଫୁଲ ମାଳିକାର ପ୍ରତ୍ୟେକ ଅଧ୍ୟାୟରେ କଥା କହୁଛୁ। ଆଉ ହେ ସୁଧୀ ସଜ୍ଜନ, ଆପଣମାନେ ବିଚାର କରିବେ, କଳିଯୁଗରେ ସାଧୁର ପୋଷାକ ଛୋଟିଆ ନୁହେଁ, ଆଉ ଇଏ ପୋଷାକ ଯିଏ ଧାରଣ କରିଛି ସେ ପୋଷାକକୁ ପ୍ରଣାମ। ଆଜ୍ଞା ଜଣେ ସନ୍ଥ କହନ୍ତି, ମୁଁ ସମସ୍ତ ସାଧୁମାନଙ୍କୁ ଯେତେ କନିଷ୍ଠ ସାଧୁ ଥିବେ ସମସ୍ତଙ୍କୁ ପ୍ରଣାମ କରନ୍ତି। ଦିନେ ପଚାରିଲି, ମୁଁ କହିଲି ଆଜ୍ଞା ଆପଣ ଏତେ ବଡ଼ ପଦବୀରେ ଅଛନ୍ତି, ସାଧୁ ସନ୍ଥ ସମାଜର ମୁଖ୍ୟ ଦାୟିତ୍ୱରେ ଅଛନ୍ତି, ଆପଣ ପ୍ରଣାମ ହାତ ଉଠାଇ କରୁଛନ୍ତି ମୋତେ ଭଲ ଲାଗୁନି। ସେ କହିଲେ ନା ନା ମୁଁ ତୁମକୁ କାହିଁ ପ୍ରଣାମ କରିବି, ମୁଁ ତୁମ ପୋଷାକକୁ ପ୍ରଣାମ କରୁଛି, ଏ ସାଧୁର ପୋଷାକ, ମୁଁ ତୁମ ତିଲକକୁ ପ୍ରଣାମ କରୁଛି, ଆଉ ମୁଁ ତୁମେ କହୁଥିବା ପ୍ରଭୁଙ୍କର କଥାକୁ ପ୍ରଣାମ କରୁଛି, ମୋ ହାତ ଆପେ ଆପେ ଉଠିଯାଉଛି, ତୁମେ ଧାରଣ କରିଥିବା ଗୁରୁ ପଦକକୁ ପ୍ରଣାମ କରୁଛି, ଆଉ ତୁମ ଭିତରେ ଥିବା ସେ ପରମାତ୍ମାଙ୍କୁ ପ୍ରଣାମ କରୁଛି, ଆଉ ତୁମକୁ ଦେଖିସାରିଲା ପରେ ମୋ ହାତ ଆପେ ଆପେ କେତେ ସରଳତାର ଭାବ। ତେଣୁ ଏ ପୋଷାକକୁ ମାନିବାକୁ ପଡ଼ିବ, ସାଧୁର ପୋଷାକ, ସନ୍ଥର ପୋଷାକ। ଆଉ ହେ ସୁଧୀ ସଜ୍ଜନ, ପୋଷାକ ହେଉଛି ଆମର ପରିଚୟ, ଆମ ଡ୍ରେସ୍ ହେଉଛି ଆଡ୍ରେସ୍। ଜଣେ ପତିହରା ମାଆକୁ ଦେଖିବେ ସିଏ କ'ଣ କରିବେ,
ନା ଧଳା ଲୁଗା ଧାରଣ କରିବେ। ଆପଣ ଜାଣିବେ ନା ଇଏ ପତି ହରା ମାଟି। ଆପଣମାନେ ଜଣେ ଗୈରିକ ପ୍ରଶ୍ନ ପିନ୍ଧିବେ ଶୁଦ୍ଧ ବସ୍ତ୍ର, ଆପଣ ଜାଣିବେ ସାଧୁଟିଏ। ଡ୍ରେସ୍ ଦିଏ ହିଁ ଆଡ୍ରେସ୍, ଡ୍ରେସ୍ ଆଡ୍ରେସ୍ ବତାଏ। ଆପଣ ଯେ ପୋଲିସକୁ ଦେଖିକି ଜାଣିବେ ମାଟିଆ ବସ୍ତ୍ର ପିନ୍ଧିଥିବ, ଜଣେ କଳା କୋଟ୍ ଧାରଣ କରିଛନ୍ତି, ଆଖି ବୁଝି କହିବେ ଇଏ ଓକିଲ ହେଇଥିବ। ଆଉ ହେ ସୁଧୀ ସଜ୍ଜନ, ଆଉ ଆପଣମାନଙ୍କର ଏ ବସ୍ତ୍ର ଜଣେ ଦେଖି ଆପଣ କହିବେ ଜଣେ ସାଧୁ ହେଇଥିବ। ବସ୍ତ୍ର ଆଡ୍ରେସ୍ ଦିଏ, ଡ୍ରେସ୍ ଦିଏ ଆଡ୍ରେସ୍। ଆଉ ଆଜି ମହାପ୍ରଭୁଙ୍କ ପାଖରେ ଇଂରେଜ ବସ୍ତ୍ର, ଏଇ ଯେଉଁ ଜିନ୍ସ ପ୍ୟାଣ୍ଟ ପିନ୍ଧି ଏବେ ନିୟମ କରାହେଇଛି, ଆପଣମାନେ ଭିତର ଗର୍ଭଗୃହକୁ ପ୍ରବେଶ କରିବେନି। ସ୍ୱାଗତ କରୁଛୁ ଆମ୍ଭେମାନେ ମହାପ୍ରଭୁଙ୍କ ପାଖରେ। ଏତେ ସୁନ୍ଦର ବସ୍ତ୍ର ଥାଇ ପ୍ରଭୁଙ୍କ ପାଖକୁ ଆମେ ଯିବା, ଶୁଦ୍ଧତା ଭରିଯିବ, ଲୁଗା ପିନ୍ଧିବା, ପ୍ରଭୁଙ୍କ ପାଖରେ ବସ୍ତ୍ର ପିନ୍ଧିବା, ଯାହା ଆମ ଓଡ଼ିଆର ସଂସ୍କୃତି। ସେ ସଂସ୍କୃତିକୁ ଆମେ ଛାଡ଼ି ଆମେ ଯଦି ଅପସଂସ୍କୃତି ଆପଣେଇଲେ, ବିଦେଶ ବସ୍ତ୍ର ପିନ୍ଧିଲେ, ଆଉ ସେତେବେଳେ ତ ଆମ ପାଶ୍ଚାତ୍ୟ ସଭ୍ୟତାର ମନବୃତ୍ତିକୁ ପଳାଇଗଲା, ମଦ୍ୟପାନ କଲେ, ମହାପ୍ରସାଦକୁ ଛାଡ଼ି ଫାଷ୍ଟଫୁଡ଼୍ରେ ମାତିଲେ, ଆଉ ଆମେ ପତନ ଅଭିମୁଖୀ ହେବାନି ତ ଆଉ କ'ଣ। ତେଣୁ କଳିଯୁଗରେ ମହାପୁରୁଷ କହୁଛନ୍ତି, କଳିଯୁଗରେ ମନେ ରଖିଥାନ୍ତୁ ବଡ଼ କଥାଟିଏ ଭକ୍ତ ବନ୍ଧୁ, ଆମେମାନେ ଆପଣମାନଙ୍କୁ କହୁଛୁ, ସାଧୁ କେବେ ଅସାଧୁ ହୋଇପାରେ ନା, ଆଉ ଅସାଧୁ କେବେ ସାଧୁ ହୋଇପାରେ ନା। ଆପଣମାନେ ମନେ ରଖିଥିବେ ଭକ୍ତ ବନ୍ଧୁ, ସାଧୁର ବସ୍ତ୍ର ପିନ୍ଧି ଅସାଧୁ ମାତିବେ, କିନ୍ତୁ ଦିନେ ସେ ଧରା ପଡ଼ିବେ। ଏକଥା ଆମେ କହୁନୁ, ଭବିଷ୍ୟ ମାଳିକା ମହାପୁରୁଷ କହୁଛନ୍ତି, ଠକୁଥିବା ଲୋକ ତା ଠକାମୀ ଦିନେ ଧରା ପଡ଼ିଯା। ଖାଲି ଏ ସାଧୁଙ୍କ ଉପରେ କୁହାଯାଇନି, ବସ୍ତ୍ର ପିନ୍ଧି ଏଇ ଭଣ୍ଡମାନଙ୍କ କଥା କୁହାଯାଇନି, ମହାପୁରୁଷ ମାଳିକାରେ କହୁଛନ୍ତି, କଳିଯୁଗରେ ଯିଏ ଯାହାକୁ ଠକିବ ଶେଷ ଅବସ୍ଥାରେ ସେଇ ଠକ ଧରା ପଡ଼ିଯିବ। ଭକ୍ତବନ୍ଧୁ କ'ଣ ସେ ପଦ, ମହାପୁରୁଷ କହୁଛନ୍ତି ବଡ଼ ସୁନ୍ଦର ପଦରେ, କହିଲେ ଠକି ଚାଲିଥିବା ଠକଟି ଦିନେ ପଡ଼ିବ ଧରା, ଚୋର ଘରେ ସଦା ଚାନ୍ଦିନୀ କେବେ ନଥାଏ ପରା। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ, ସଂସାରକୁ ଠକୁଥିବା ଲୋକଟି ଦିନେ ଧରା ପଡ଼ିଯା। ଆଉ ଆପଣମାନେ ଜାଣୁଥିବେ ଟିଭି ଖୋଲୁ ଖୋଲୁ ଆୟୁର୍ବୈର୍ଭୂତ ସମ୍ପତ୍ତି ଠୁଳ କରିଥିବା ହେତୁ ଭିଜିଲାନ୍ସ ଚଢ଼ଉ, ବାହାରିଲା କୋଟି କୋଟି ଟଙ୍କା, 2.5 କିଲୋ ସୁନା, ଆଉ ଅନେକ ମଧ୍ୟ କାଳାକାରନାମ ଧରା ପଡ଼ିଲା। ଅନେକ ଜାଗାରେ ଅନେକ ମଲ୍ ଅଛି, ଅନେକ ଜାଗାରେ ଅନେକ ଆପାର୍ଟମେଣ୍ଟ ଗୁଡ଼ାକ ରହିଛି, ଏଗୁଡ଼ିକ ସବୁ ଆୟୁର୍ବୈର୍ଭୂତ ସମ୍ପତ୍ତି। ଗଭର୍ଣ୍ଣମେଣ୍ଟକୁ ଯେଉଁମାନେ ଠକିଛନ୍ତି, ଟ୍ୟାକ୍ସ ଦେଇନାହାନ୍ତି, ସେମାନଙ୍କର ସମ୍ପତ୍ତି ସବୁ ଏବେ ଧରା ପଡ଼ୁଛି। ମହାପୁରୁଷ ଅଚ୍ୟୁତ ଏ କଥାକୁ 600 ବର୍ଷ ତଳେ ଭକ୍ତବନ୍ଧୁ କହିଥିଲେ, କହିଲେ ଯିଏ କଳିଯୁଗରେ ଠକି ଚାଲିଥିବା ଠକତି ଦିନେ ପଡ଼ିବ ଧରା, ସବୁଥିରେ ଭେଜାଲ ନକଲି କରି ବିକୁଥିବା ଲୋକଟି ଦିନେ ଧରା ପଡ଼ିଯାଏ, ତାର ଲକ୍ଷ ଲକ୍ଷ ସମ୍ପତ୍ତି, କୋଟି କୋଟି ସମ୍ପତ୍ତି ସବୁ ନଷ୍ଟ ହୋଇଯାଏ। ସେଥିପାଇଁ ଆପଣଙ୍କୁ ସାବଧାନ, ମାଳିକା କରୁଛି ଆପଣମାନଙ୍କୁ ସାବଧାନ ଭକ୍ତବନ୍ଧୁ, କାହାକୁ ଠକିବା ପୂର୍ବରୁ ସାବଧାନ, କାହିଁକି ନା ଦିନେ ସମସ୍ତ ଠକାମୀ ଧରା ପଡ଼ିଯିବ। ମହାପୁରୁଷ ଅଚ୍ୟୁତ କହିଲେ, ଚୋର ଘରେ ସଦା ଚାନ୍ଦିନୀ କେବେ ନଥାଏ ପରା। ଆପଣ କହନ୍ତିନି ଚୋର ଘର କ'ଣ ସବୁବେଳେ ଆଲୁଅ, ଦିନା ଦିନେ ଅନ୍ଧକାର ହଉ। ହେ ସୁଧି ସଜ୍ଜନ, ଠକି ଚାଲିଥିବା ଠକଟି ଦିନେ ପଡ଼ିବ ଧରା, ଚୋର ଘରେ ସଦା ଚାନ୍ଦିନୀ କେବେ ନ, ଦିନେ ଚୋର ଧରା ପଡ଼ିବ, ଏଇଭଳି ଘଟଣା। ପୁଣି ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି, କହିଲେ ଧନ ଧାରା ସୁତ କାମିନୀ ସର୍ବ ହରିବେ ମତି, ଠିକେ ଠିକେ କରି କୁହଇ ପା ମୋର ଅଚ୍ୟୁତି। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଧନ ଦ୍ୱାରା ସୁତ କାମିନୀ ସର୍ବେ ହରିବେ ମତି। ଏ ସଂସାର ଚକ୍ରରେ ମୁହଁରେ ପଡ଼ି ମଣିଷ ଚୋରି କରିବ, ତାଙ୍କୁ ଚଳେଇବା ପାଇଁ ଦଶରତ୍ନାକର ସେଦିନ ଚୋରି କରୁଥିଲା, ମଣିଷ ମାରୁଥିଲା, ସାଧୁଙ୍କ ହାବୁଡ଼େ ପଡ଼ିଗଲା। ସାଧୁ କହିଲେ, କହିଲେ ବାପା ତୁ କାହିଁକି ଚୋରି କରୁଛୁ, ମଣିଷ ମାରୁଛୁ, କହ ନା, ପରିବାର ପାଇଁ, ମୋ ପିଲାମାନଙ୍କ ପାଇଁ, ନା ଥରେ ଯାହାନେ ପଚାରି ଦେଇ ଆସିବୁ ତୋ ପିଲାମାନଙ୍କୁ, ତୁ ଯେତିକି ପାପ କଲୁଣି ଏମାନେ ସମସ୍ତେ ତୋ ପାପକୁ ନେବେ ତ, ଭାଗି ହେବେ ତ। ଇଏ ଦୌଡ଼ିକି ଗଲା ଘରକୁ, ସ୍ତ୍ରୀକୁ ପଚାରିଲା, ହେଇଟି ତମେ ତ ମୋ ଅର୍ଦ୍ଧାଙ୍ଗିନୀ, ମୁଁ ଯେତିକି ପାପ କରିଛି ତାର ଫଳସ୍ୱରୂପ ଘୋର ନର୍କ, ତମେ ମୋ ପାପଟିକ ନେବ ତି। ସ୍ତ୍ରୀ କହିଲା, ହେଇଟି ତମେ ତ ମୋତେ ଆଣିଥିଲ, ମୋତେ ପୋଷିବା ଦାୟିତ୍ୱ ତମର, ମୁଁ କ'ଣ ତମ ପାଖକୁ ଆପେ ଆପେ ଆସିଥିଲି, ତମେ ତ ପୁଁ ପା ପଁ ପଁ କରିକି ଯାଇଥିଲ ମୋ ଘରକୁ ବରଯାତ୍ରୀ ନେଇକି, ମୋତେ ନେଇକି ଆଣିଥିଲ, ମୁଁ କାହିଁ ତମ ପାଖକୁ ଆସିବି।
ମୁଁ କାହିଁ ତମ ପାପକୁ ନେବି। ସ୍ୱାମୀ ଆଶ୍ଚର୍ଯ୍ୟ ହେଇଗଲା, କହିଲା ହେଇଟି ଏଡ଼େ ବଡ଼ କଥା। ପୁଅକୁ ପଚାରିଲା, ଆରେ ତୁ ମୋ ପାପକୁ ନବୁ ତ? ପୁଅ କହିଲା, ବାପା ତମେ ମୋତେ ଜନ୍ମ ଦେଇଛ, ତମେ ମୋତେ ବଡ଼ କରିବ, ମୁଁ କାହିଁ ତମ ପାପକୁ ନେବି? ତମ ଦାୟିତ୍ୱ ଯାହା ତମେ କର, ମୋ ଦାୟିତ୍ୱ ଯାହା ମୁଁ କରୁଛି। ସମସ୍ତେ ମନା କରିଦେଲେ। ରତ୍ନାକରଙ୍କ ଆଖିରୁ ଲୁହ ଗଡ଼ି ପଡ଼ିଲା। ଆରେ ହେ ଏ ମୋ ପରିବାର, ଆଙ୍କରି ପାଇଁ ମୁଁ ମଣିଷ ମାରୁଛି, ଟଙ୍କା ଧନ ଆଣି ଆଙ୍କରି ପେଟ ପୋଷୁଛି, ଛି ଛି ଛି, ଏଇ ମୋ ଜୀବନ ଦୁଃଖ ଆସିଗଲା। ଆଉ ରତ୍ନାକର ଚାଲିଗଲେ ସାଧୁଙ୍କ ପାଖ, ପାଦ ତଳେ ପଡ଼ିଗଲେ। ଆଉ କହିବା ପାଇଁ ଲାଗିଲେ, ସେ ସାଧୁ ମୋତେ ମୋ ଜୀବନରେ ଆପଣ ନୂତନ ଜନ୍ମ ଦେଇଦେଲେ ମୋତେ, ଆଉ ଏବେ ମୁଁ କ'ଣ କରିବି କୁହନ୍ତୁ? ଏଇଠି ବସି ପ୍ରଭୁଙ୍କର ନାମ ଜପ, ସେଇ ରାମ ନାମ ଜପ କର, ତୁମର ପାପ କ୍ଷୟ ହେଇଯିବ। ହେଲେ ରତ୍ନାଙ୍କର, ଦଶରତ୍ନାଙ୍କର ଏତେ ପାପ କରିଥିଲେ ଯେ ପାଟିରେ ରାମ ନାମ ପଶିଲାନି, ପାଟିରେ ରାମ ପଶିଲାନି, ମରା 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 ମରା, କାହିଁକି ନା ମାରି ମାରି ଲୋକମାନଙ୍କୁ ମରା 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 ମରା, ରାମ ପଶୁନି, ମରା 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 ମରା, ରାମ ରାମ ଆସିଗଲା। ମାରି ମାରି କିରେ ମରି, କେତେ ମାରିଛି, ମରା ମରା ମର ମର। ଏ ସତୀ ସଜ୍ଜନ ବାଲ୍ମୀକି ହେଇଗଲେ, ଦେହରେ ବାଲ୍ମୀ କହିଲେ ଉଇ ଚଢ଼ିଗଲା, ଉଇକୁ ବାଲ୍ମୀକ ବୋଲି କୁହାଯାଏ। ଆଉ ବାଲ୍ମୀକି ଋଷି ହେଇଗଲେ। ଆଉ ରାମ ନାମ ମନ୍ତ୍ରରେ, ହେ ସ୍ୱଦେଶ ସଜ୍ଜନ ଯିଏ ରାମାୟଣ ରଚନା କରିଛନ୍ତି, ଭକ୍ତ ବନ୍ଧୁ ସମସ୍ତ ପାପ କ୍ଷୟଗଲା। ଆମେ ତ ଭକ୍ତ ବନ୍ଧୁ ଏତେ ପାପ କରିନେ, ଦଶରତ୍ନାଙ୍କର ଏତେ ପାପ କଲେ ଯେ ପାଟିରେ ରାମ ନାମ ପଶିଲାନି, କିନ୍ତୁ ଆମେ ତ ସୁନ୍ଦର ଭାବରେ ରାମ ରାମ ଆମ ପାଟିରେ ପଶୁଛି ନା ପଶୁ? ଯେଉଁମାନେ ଦେଖୁଛନ୍ତି ଥରେ ଉଚ୍ଚାରଣ କରନ୍ତୁ, ଯଦି ରାମ ପାଟିରେ ନ ପଶୁଥିବ ଜାଣିବେ ଆପଣଙ୍କ ଦଶରତ୍ନାଙ୍କର ଠାରୁ ବି ବଡ଼ ପାପୀ। ମୋ ସହିତ ଆପଣ କୁହନ୍ତୁ ରାମ ରାମ ପଶୁଛି ତ? ଆଉ ଯଦି ପଶୁଛି ଜାଣନ୍ତୁ ଆପଣମାନେ ପାପୀ ନୁହନ୍ତି, ସବୁବେଳେ ସେଇ ନାମକୁ ଉଚ୍ଚାରଣ କରନ୍ତୁ। ଆଉ ଯଦି ନ ପଶୁଛି ଘୋର ଭୟଙ୍କର ନରକ, ଥରେ କୁହନ୍ତୁ ନା ରାମ। ହେ ସୁଧୀ ସଜ୍ଜନ, ନାମ ହେଉଛି ରାମଙ୍କ ଠାରୁ ବଡ଼, ଏ କଥା ଆମେ କହୁନୁ, ନାମ ରାମଙ୍କ ଠାରୁ ମଧ୍ୟ ବଡ଼। ସ୍ୱାମୀ ସନ୍ଥ ତୁଳସୀ ରାମଚରିତ ମାନସରେ କହୁଛନ୍ତି କେମିତି ନା, ରାମ ଗୋଟିଏ ଅହଲ୍ୟାକୁ ଉଦ୍ଧାର କରିଦେଇଥିଲେ, କିନ୍ତୁ ହେଲେ ନାମ କ'ଣ କଲେ? ଗୋସ୍ୱାମୀ କହୁଛନ୍ତି, ରାମ ଏକ ତାପସ ତିଅ ତାରି ନାମ କୋଟି ଖଲ କୁମତି ସୁଧାରି, ରାମ ଜୟ ରାମ ଜୟ ଜୟ ରାମ, ଆହା ରାମ ଜୟ ରାମ ଜୟ ଜୟ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ରାମ ଏକ ତାପସ ତିଅ ତାରି ନାମ କୋଟି ଖଲ କୁମତି ସୁଧାରି। ରାମ ସିନା ଗୋଟିଏ ଅହଲ୍ୟାକୁ ଦାହର କରିଥିଲେ, କୋଟି ଅହଲ୍ୟା ପାପୀଙ୍କୁ ପଥର ଭଳି ହୃଦୟ ଥିବା ମନୁଷ୍ୟ ହୃଦୟକୁ ତରଳେଇ ଦିଏ ରାମ ନାମ। ତେଣୁ ସେଇ ପ୍ରଭୁଙ୍କ ନାମକୁ ଜପ କରି ସମୟର ସଙ୍କେତ ଭକ୍ତବନ୍ଧୁ ଯାଇ ଫୁଲ ମାଳିକା କାର୍ଯ୍ୟକ୍ରମକୁ ବିଶ୍ରାମ ଦେବା। ପୁନଶ୍ଚ ଆଗାମୀ ଅଧ୍ୟାୟରେ ମହାପୁରୁଷ ସନ୍ଥ ଶ୍ରୀ ଅଚ୍ୟୁତ କିଭଳି ଭାବରେ ଶିଷ୍ୟ ରାମଦାସଙ୍କୁ କେଉଁ କଥା ସବୁ ଆଗତ ଭବିଷ୍ୟତର ସୂଚନା ଦେଇଛନ୍ତି ଆମେମାନେ ସେ କଥାଙ୍କୁ ଆଲୋଚନା କରିବା। ହେଲେ ସମୟ ଆପଣମାନଙ୍କ ପାଖରୁ ବିରାମ ନେବା, ଦୁଇବାର ନାମ ନେଇ ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, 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 ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି।